କୋଉ ଦାବି ନେଇ ଏବେ ତାତିଲା କଂଗ୍ରେସ। ଦେଖିବାକୁ ମିଳିଲା ଛାତ୍ର ନିର୍ବାଚନକୁ ନେଇ ବିଧାନସଭାରେ ବଡ଼ ଗଣ୍ଡଗୋଳ। ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଆଜ୍ଞା, ଖବରଟି ଜୋରଦାର ହେବାକୁ ଯାଉଛି। 2018ରୁ ହେଇନାହିଁ ଛାତ୍ର ସଂସଦ ନିର୍ବାଚନ। ଛାତ୍ର ସଂସଦ ନିର୍ବାଚନକୁ ନେଇ ଆଇନ ମନ୍ତ୍ରୀ ବୟାନ ପରେ ଏବେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଇନ ମନ୍ତ୍ରୀ କହିଥିଲେ ନିର୍ବାଚନ ହେବ କିନ୍ତୁ ଏ ବର୍ଷ ହୋଇପାରିବ ନାହିଁ। ତେବେ ବିରୋଧୀ ନେତା ଏହାକୁ ନେଇ ନିଜର ଅସମ୍ମତି ଦେଖାଇଛନ୍ତି। କଂଗ୍ରେସ କରିଥିଲା ଖୁବ୍ ହୋ ହାଲ୍ଲା। ବିଜେଡି କହିଥିଲା ଯାହା କଥା ଦେଇଥିଲେ ତାହା କଥା ରଖନ୍ତୁ ସରକାର। ବିଧାନସଭାର ପ୍ରଶ୍ନକାଳ ଆରମ୍ଭରୁ ହିଁ ଏହି ପ୍ରସଙ୍ଗ ଉଠାଇଥିଲା କଂଗ୍ରେସ। ତାପରେ ନିର୍ବାଚନ କରିବା ଦାବିରେ ବିଧାନସଭା ହେଇଯାଇଥିଲା ଅଚଳ। ସେପଟେ ବିଜେପି କହିଛନ୍ତି ଯେ ଛାତ୍ର ସାଂସଦ ନିର୍ବାଚନ କରିବାକୁ ଚାହୁଁନଥିଲେ ପୂର୍ବ ସରକାର, କିନ୍ତୁ ସଠିକ ସମୟରେ ନିଆଯିବ ନିର୍ବାଚନର ନିଷ୍ପତ୍ତି। ତେବେ ଛାତ୍ରମାନେ କହୁଛନ୍ତି ଯେ ଏବିଭିପି ବର୍ତ୍ତମାନ ଷ୍ଟ୍ରଙ୍ଗ ନାହିଁ, ତେଣୁକରି ଡରୁଛନ୍ତି ବିଜେପି। ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ।